ଶିଶୁ ଭାଇ ଭଉଣୀମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଘରେ ସୁସ୍ଥରେ ଥିବେ ଆଉ ନିରୋଗରେ ଥିବେ, ଏହି କାମନା କରି ଆଜିର କାଳାଂଶଟିକୁ ଆରମ୍ଭ କରୁଛି। ଆଜିର କାଳାଂଶରେ କାହାଣୀ କାଳାଂଶ ଅଛି। ଏହି କାହାଣୀ କାଳାଂଶରେ ଆମେ ଗୋଟେ କାହାଣୀ ଜାଣିବା। ସେଇଟା ହେଉଛି, କାହାଣୀଟିର ନାମ ହେଲା ଭକ୍ତ ଧ୍ରୁବ। ଇଏ ପୁରାଣ ଯୁଗର କଥା। ପୁରାଣ ଯୁଗ ମାନେ ବହୁତ ପୁରୁଣା କଥା। ଆମେ ତାହାକୁ କାହାଣୀ ରୂପରେ ଜାଣିବା। ପୁରାଣ ଯୁଗର କଥା ଏହା। ପୁରାଣ ଯୁଗରେ ସେତେବେଳେ ଉତ୍ତାନ ପାଦ ବୋଲି ଜଣେ ରାଜା ଥିଲେ। ଦେଖିବା, ରାଜା ରାଣୀ ଅଛନ୍ତି ନା? ଏ ରାଜାଙ୍କ ନାଁ ହେଲା ଉତ୍ତାନ ପାଦ। ତାଙ୍କର ଦୁଇଟି ରାଣୀ ଥିଲେ। ଜଣଙ୍କ ନାଁ ଥିଲା ସୁନୀତି, ଆଉ ଜଣଙ୍କ ନାଁ ସୁରୁଚି। ରାଜା ଉତ୍ତାନ ପାଦ ରାଣୀ ସୁରୁଚିକୁ ଭଲ ପାଉଥିଲେ, ବେଶୀ ଟିକେ ଭଲ ପାଉଥିଲେ। ସୁରୁଚିଙ୍କ ପୁଅ ଉତ୍ତମ। ଏଇ ସୁରୁଚିଙ୍କର ପୁଅ ହେଲା ଉତ୍ତମ, ଆଉ ଯାହାକୁ ରାଜା କୋଳରେ ଧରିଛନ୍ତି, ଇଏ ହେଲା ଉତ୍ତମ। ଆଉ ସୁନୀତିଙ୍କ ପୁଅ ହେଲା ଧ୍ରୁବ। ଏଇଠି ଯେଉଁ ପିଲାଟି ଠିଆ ହେଇଛି, ଇଏ ହେଲା ଧ୍ରୁବ। ଥରେ ରାଜା କ'ଣ କଲେ? ଉତ୍ତମକୁ କୋଳରେ ବସେଇଛନ୍ତି, ମାନେ ଧରିଛନ୍ତି। ଦେଖ, ଉତ୍ତମକୁ କୋଳରେ ବସେଇଛନ୍ତି। ସେଇ ସମୟରେ ଯେତେବେଳେ ତମ ଭାଇଙ୍କୁ ବାପା ଧରିଥାନ୍ତି, ତମେ ବି ଇଚ୍ଛା କର ଭାଇ ଭଉଣୀକି, ମୋତେ ଟିକେ ବାପା ଧରନ୍ତୁ। ସେମିତି ଧ୍ରୁବ କ'ଣ କଲେ ନା, ଇଚ୍ଛା କଲେ, ବାପା, ମୁଁ ବି ତମ କୋଳରେ ଟିକେ ବସିବି। ସେ ଖୁସି ହେଇକି ତାଙ୍କ ରାଜାଙ୍କ ପାଖକୁ ଦୌଡ଼ିଗଲେ। ରାଜା ତାଙ୍କୁ ନେଇକି କୋଳରେ ବସେଇଲେ। ସେଇ ସମୟରେ ଇଏ ତାଙ୍କର ତ ମା ନୁହନ୍ତି, ବିମାତା, ଯୋଉ ସାବତ ମା ଯାହା କହନ୍ତି, ସିଏ କ'ଣ କଲେ ନା ଧ୍ରୁବକୁ ବହୁତ ଗାଳି କଲେ। ଧ୍ରୁବକୁ ଗାଳି କଲେ ଯେମିତି, ଧ୍ରୁବ କାନ୍ଦି କାନ୍ଦି କ'ଣ କଲେ ନା, ଦେଖିବା, ଧ୍ରୁବ କାନ୍ଦି କାନ୍ଦି ଏଠି ତାଙ୍କ ମାଆଙ୍କ ପାଖକୁ ଆସିଲେ। ମାଆଙ୍କୁ ସବୁ କଥା କହିଲେ, ମୋତେ ଏମିତି ଗାଳି ଦେଲେ, ବାପାଙ୍କ କୋଳରେ ମୁଁ ବସିବାକୁ ଯାଉଥିଲି, ମୋତେ ଗାଳି ଦେଲେ, ମୁଁ କାନ୍ଦି କାନ୍ଦି ଆସିଲି। ମା ତାଙ୍କୁ ବୁଝେଇକି କହିଲେ, ଏଠି ଭଗବାନ ବିଷ୍ଣୁଙ୍କୁ ଦେଖେଇକି କହୁଛନ୍ତି, ଆରେ ଧନ, ତୁ ଏଇ ଭଗବାନ ବିଷ୍ଣୁଙ୍କୁ ଡାକ। ସେ କାହାରି କଷ୍ଟ ସହିପାରନ୍ତିନି, ସମସ୍ତଙ୍କ କଷ୍ଟ ସେ ହରନ୍ତି। ତେଣୁ ତୁ ତାଙ୍କୁ ଭକ୍ତି କଲେ ସେ ମଧ୍ୟ ତୋ ଦୁଃଖଟାକୁ ଦୂର କରିଦେବେ। ତୋତେ ନିଶ୍ଚୟ ଦିନେ ରାଜା କରିବେ। ତୁ ଜମା ବ୍ୟସ୍ତ ହନା, କେବଳ ଧ୍ୟାନର ସହିତ ତାଙ୍କୁ ଡାକ। ସେତେବେଳେ ଧ୍ରୁବ ବାଳକ ଥିଲେ, 5 ବର୍ଷର। ସେ କ'ଣ କଲେ? ତାଙ୍କ ମା ଦିନେ ଶୋଇଛନ୍ତି। ସେ କ'ଣ କଲେ ନା, ତାଙ୍କ ମା ହେଲେ ସୁନୀତି। ସେ ଦିନେ ଶୋଇଛନ୍ତି ରାତିରେ। ସେ ଧ୍ରୁବ କ'ଣ କଲେ ନା, ରାତିରେ ଉଠିକି ବଣକୁ ପଳେଇଗଲେ ଭଗବାନଙ୍କୁ ଖୋଜିବା ପାଇଁ। ତାଙ୍କ ମନରେ ଅଛି, ମା କହିଛନ୍ତି, ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ, ବିଷ୍ଣୁଙ୍କୁ ଖୋଜିଲେ, ଡାକିଲେ ସେ ଦୁଃଖ ହରିବେ। ତେଣୁ ସେ ଉଠିକି ବିଷ୍ଣୁଙ୍କ ଖୋଜିବା ପାଇଁ ପଳେଇଲେ। ଯାଇକି ଜଙ୍ଗଲରେ ବୁଲୁ ବୁଲୁ, ତପସ୍ୟା କରିବା ପାଇଁ ପଳେଇଥିଲେ। ବାଟରେ କ'ଣ କଲେ? ମହର୍ଷି ନାରଦ ଧ୍ରୁବଙ୍କୁ ଦେଖିଲେ। ଦେଖିକି ତାଙ୍କୁ ପଚାରିଲେ, ବାବା, ତମେ କ'ଣ ପାଇଁ ଜଙ୍ଗଲକୁ ଆସିଛ? ଧ୍ରୁବ ନାରଦଙ୍କୁ ସବୁ କଥା କହିଲେ। ନାରଦ ତାଙ୍କୁ ବୁଝେଇ କହିଲେ, ତମେ ଛୋଟ ପିଲା। ଦେଖିବା, ଏ ଦେଖ, ନାରଦ କ'ଣ କରୁଛନ୍ତି ନା, ତାଙ୍କୁ କହୁଛନ୍ତି ନା, କହିଲେ, ତମେ ଛୋଟ ପିଲା, ତମେ କ'ଣ କରିବ ନା, ପଳେଇଯାଅ, ରାଜପ୍ରସାଦରେ ରହିବ। ଏବଂ ବଣ ଭିତରେ ବାଘ, ଭାଲୁ, ସିଂହ, କେତେ ହିଂସ୍ର ଜନ୍ତୁ ଅଛନ୍ତି। ତମେ ଛୋଟ ପିଲା, ତମକୁ ସେ ଆକ୍ରମଣ କରିବେ, ତମେ ଫେରିଯାଅ। ଏବଂ ମା, ତାଙ୍କ ମା ଯେଉଁ ଧ୍ରୁବକୁ କହିଦେଇଛନ୍ତି, ସେ ଈଶ୍ୱର ଭକ୍ତି ଆଉ ବିଶ୍ୱାସକୁ ଏତେ ଦୃଢ଼ ଭାବରେ ଧରିଥିଲେ ଯେ ସିଏ ଆଦୌ ଫେରିବା ପାଇଁ ଇଚ୍ଛା କଲେନି। ତେଣୁ ତାଙ୍କୁ ନାରଦ କ'ଣ କଲେ? କହିଲେ, ତମେ ଯାଅ ସେ ଯେଉଁ ଯମୁନା ନଦୀ କୂଳକୁ, ସେଇଠି ବସି ତପସ୍ୟା କରିବ। ଆଉ ତାଙ୍କୁ ଗୋଟେ ମନ୍ତ୍ର ମଧ୍ୟ ଶିଖେଇ ଦେଲେ। ସେ ମନ୍ତ୍ରଟି ହେଲା ଓಂ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରଟିକୁ ତାଙ୍କୁ ଶିଖେଇ ଦେଲେ। ସେଇ ମନ୍ତ୍ରକୁ ସେ କି ଏଠି ଦେଖ, ଯମୁନା କୂଳରେ ବସି ସେଇ ମନ୍ତ୍ର ଜପ କରୁଛନ୍ତି। ପୁରା ଧ୍ୟାନରେ ବସି ଯାଇଛନ୍ତି। ବସିକି ମନ୍ତ୍ର ଜପ କରୁଛନ୍ତି। ଏତେ କଠୋର ତପସ୍ୟା କଲେ ଯେ ଭଗବାନ ବିଷ୍ଣୁ ବାଧ୍ୟ ହେଲେ, ତାଙ୍କର ବାହନ ଗରୁଡ଼ ଉପରେ ବସି ଆସିଲେ। ଆସିକି ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କ ତପସ୍ୟାରେ ସେ ସନ୍ତୁଷ୍ଟ ହେଇଗଲେ, ତେଣୁ ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ଧ୍ରୁବ କ'ଣ କଲେ? ଶେଷରେ ନିଜ ରାଜା ହେଲେ ଆଉ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲରେ ପାଳିକି ଭଲ ରାଜା ମଧ୍ୟ ହେଇ ଦେଶକୁ ଶାସନ କଲେ ଆଉ ସମସ୍ତଙ୍କର ନାମ ମଧ୍ୟ ରଖିଲେ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ କଥା ଶିଖିଲେ ଯେ ଆମର ଲକ୍ଷ୍ୟ ସ୍ଥିର ହେଲେ ଆମେ ନିଶ୍ଚୟ ସବୁ କାମ ଜିତିପାରିବା। ତେଣୁ ଆମେ ସମସ୍ତେ ଗୋଟେ ଜିନିଷ ଶିଖିବା ପାଇଁ ଆଗ୍ରହ ରଖିବା ଆଉ ତାକୁ ମଧ୍ୟ ଶିଖିବା। ଆଜି ପାଇଁ ଏତିକି।